ଜୟ ଜଗନ୍ନାଥ ସମସ୍ତଙ୍କୁ। ଧୁତୁରା ଫଳ ଯେଉଁ ରହିଛନ୍ତି, ତାର ମାହାତ୍ମ୍ୟ କ'ଣ? ଭବିଷ୍ୟ ପୁରାଣରେ ଏକ ବାକ୍ୟ ଉଲ୍ଲେଖ କରାଯାଇଛନ୍ତି କି ଧୁତୁର କୈଶ୍ଚୟୋ ଲିଙ୍ଗମ ସକୃତ ପୂଜୟତେ ନରଃ ସଗୋଲକ୍ଷ ଫଲମ ପ୍ରାପ୍ୟ ଶିବଲୋକ ମହୀୟତେ। ଧୁତୁରା ଫଳ ଯେଉଁ ରହୁଛନ୍ତି, ଭଗବାନ ଶ୍ରୀ ଶଙ୍କରଙ୍କ ମୂର୍ତ୍ତି ଉପରେ, ଲିଙ୍ଗ ଉପରେ ଆପଣ ଯଦି ଭକ୍ତିର ସହିତ, ଭାବର ସହିତ ଅର୍ପଣ କରୁଛନ୍ତି, ସଗୋଲକ୍ଷ, ସେହି ବ୍ୟକ୍ତି ଲକ୍ଷ୍ୟ ଗୋଦାନର ଫଳପ୍ରାପ୍ତି କରନ୍ତି ବା ଫଳପ୍ରାପ୍ତି ହୁଅନ୍ତି ତାଙ୍କୁ। ଗୋଟିଏ ଧୁତୁରା ଫଳ ଲକ୍ଷ୍ୟ ଗୋଦାନର ଫଳ ଆପଣ ପାଇପାରିବେ, ଯଦି ଭକ୍ତିର ସହିତ, ଭାବର ସହିତ ଭଗବାନଙ୍କର ମୂର୍ତ୍ତି ଉପରେ ଆପଣ, ଶଙ୍କରଙ୍କ ମୂର୍ତ୍ତି ଉପରେ ଆପଣ ଅର୍ପଣ କରନ୍ତି। ଜୟ ଜଗନ୍ନାଥ। ତ ନିଶ୍ଚିତ ଭାବରେ ଭକ୍ତିର ସହିତ ଭଗବାନଙ୍କ ଉପରେ ଏକ ଧୁତୁରା ଫଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ ଭକ୍ତିର ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ସବୁଦିନ କିଛି କିଛି ନୂତନ ତଥ୍ୟ ଆମେ ଆପଣଙ୍କୁ ଅବଗତ କରିବାର ଆମର ସଂକଳ୍ପ ବା କର୍ତ୍ତବ୍ୟ ରହିଅଛି। ଜୟ ଜଗନ୍ନାଥ।